ମନ୍ଦିର ମେକଅପ୍ ଖୋଲିବେ ଭଣ୍ଡାର, ସେବାୟତମାନେ ବହି ଆଣିବେ, ସୁବର୍ଣ୍ଣ ଶ୍ରୀହସ୍ତ, ଶ୍ରୀପୟର, ଶ୍ରୀମୁକୁଟ, ଶ୍ରୀମୟୂର ଚନ୍ଦ୍ରିକା ଓ ଶଙ୍ଖଚକ୍ର ଆଦି ଅନେକ ଅଳଙ୍କାର। ରଥାରୂଢ଼ ଚତୁର୍ଥା ମୂରତି ଝଟକିବେ ସୁନାବେଶରେ। ମହାପ୍ରଭୁଙ୍କ ଦିବ୍ୟ ସୁନାବେଶ ଅବସରରେ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହନ ମହନ। कालिया श्री चरणी ऋत्विक गोल्ड नाउ एट मास्टर कैंटीन भुवनेश्वर। अपूर्व महक भरा वैद्य बुटी स्वराज धूपकाठी केवल अर्कस न्यूज़ रे।